ସରି ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଆପଣଙ୍କ ପାଇଁ କୌଣସି ଭିଡ଼ିଓ ତିଆରି କରିପାରି ନାହିଁ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ତ ଏବେ ପାଖରୁ ଭିଡ଼ିଓ ଆପଣଙ୍କୁ ଟାଇମ୍ କୁ ଟାଇମ୍ ମିଳିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ନରେଶ। ଆଜି ଆପଣ ପାଇଁ ନେଇ ଆସିଛି ଏକ ନୂଆ ଟ୍ୟୁଟୋରିଆଲ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଶିଖିପାରିବେ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର କଷ୍ଟମ୍ ୱେରାଲ୍ ଆପଣ କେମିତି ପାଇପାରିବେ। ତ ପ୍ରଥମ କଥା ହେଲା କଷ୍ଟମ୍ ୱେରାଲ୍ କ'ଣ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ତ ଆପଣ ଏହାକୁ ଭଲ ଭାବରେ ଜାଣିଥିବେ। ଯଦି ଯାହାର ଚ୍ୟାନେଲ୍ ନାହିଁ ତ ମୁଁ କହି ରଖୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଗ୍ଇନ୍ ହେଲା ପରେ ସ୍କ୍ରଲ୍ ବାର୍ରେ ଯେଉଁ youtube.com/କି.com ପରେ /.. ସମଥିଂ କୋଡିଂ A to Z ଲେଖା ଥାଏ, ତାକୁ ଆମେ କୋଡିଂ କହୁଛୁ। ସେ କୋଡିଂକୁ ବୁଝିବା ବହୁତ କଷ୍ଟକର, ତ ଏହାକୁ ଚେଞ୍ଜ କରିବା ବଦଳରେ ଆପଣ youtube.com ପରେ / ଆପଣଙ୍କ ଚ୍ୟାନେଲ୍ ନେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହାକୁ କଷ୍ଟମ୍ ୱେରାଲ୍ ଚେଞ୍ଜ କରାଯାଏ। ତ କେମିତି ଚେଞ୍ଜ କରାଯିବ ଆସନ୍ତୁ ତା ବାବଦରେ ଆଗକୁ ଜାଣିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ର କଷ୍ଟମ୍ ୱେରାଲ୍ ପାଇଁ ଆପଣଙ୍କୁ ଏତୋଟି ଜିନିଷ କ୍ୱାଲିଫାଇ କରିଥିବା ଦରକାର। ସେଗୁଡ଼ିକ ହେଲା, ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ବ୍ୟାନର୍ ଥିବ, ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଥିବ, 300ରୁ ପ୍ଲସ୍ ସବସ୍କ୍ରାଇବର୍ ଥିବେ। ତ ଏହି ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଆସନ୍ତୁ ମୋବାଇଲ୍ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍କୁ ଓପେନ୍ କରିନେବା। ସର୍ଚ୍ଚ ବାର୍ରେ ଟାଇପ୍ କରିବା www.youtube.com। ତାପରେ ଦେଖନ୍ତୁ ୟୁଟ୍ୟୁବ୍ର ହୋମ୍ ପେଜ୍ ଖୋଲିଯାଇଛି। ଲେଫ୍ଟ ସାଇଡ଼୍ କୋଣରେ ଦେଖନ୍ତୁ 3ଟା ଗାର ଦେଖାହେଉଛି, ସେଠି ଛୁଇଁଲା ପରେ ଆମେ ମାଇ ଚ୍ୟାନେଲ୍ ଯେଉଁଟା ପପ୍ ଅପ୍ ହେଲା ସେଠି କ୍ଲିକ୍ କରିବା। ତାପରେ ଆମ ନିଜ ଚ୍ୟାନେଲ୍କୁ ଆମେ ଚାଲିଯିବା। ଦେଖନ୍ତୁ ମୋର ନିଜର ଚ୍ୟାନେଲ୍ ଟେକ୍ନିକାଲ୍ ନରେଶ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଖୋଲିଯାଇଛି। ତ ତାପରେ ଆମେ ଭିଡ଼ିଓ ମ୍ୟାନେଜର୍ରେ କ୍ଲିକ୍ କରିବା। ଭିଡ଼ିଓ ମ୍ୟାନେଜର୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖନ୍ତୁ ଗୋଟେ ଖୋଲିଯିବ। ତାପରେ ଆମେ ଚ୍ୟାନେଲ୍କୁ ଯିବା। ଚ୍ୟାନେଲ୍ ଲେଫ୍ଟ ସାଇଡ଼୍ରେ ଚ୍ୟାନେଲ୍ ଦେଖାହେଉଛି, ଚ୍ୟାନେଲ୍କୁ ଯିବା। ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ଏଥିରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା, ବହୁତ ଗୁଡ଼ାଏ ଅପ୍ସନ୍ ଆମ ପାଖରେ ଆସିଯାଇଛି। ତ ସଭା ତଳେ ଦେଖନ୍ତୁ ରାଇଟ୍ ସାଇଡ଼୍ କର୍ଣ୍ଣର୍ରେ ଏ କୋଣରେ ଦେଖାହେଉଛି କାଷ୍ଟମ୍ URL। ଯେହେତୁ ମୁଁ ମୋବାଇଲ୍ ସ୍କ୍ରିନ୍ରେ ଏଇଟା କରୁଛି ତ ଟିକିଏ ଡିଫିକଲ୍ଟ ହେବ। ତ ସେଇଠି ଛୁଇଁଲା ପରେ ଦେଖନ୍ତୁ ଆମ ପାଖକୁ ଆସିଗଲା ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍, ଏଥିରେ ଲେଖା ହେଇଛି ଚ୍ୟାନେଲ୍ ସେଟିଂ, ୟୁ ଆର୍ ଏଲିଜିବୁଲ୍ ଫର୍ କାଷ୍ଟମ୍ URL କ୍ଲେମ୍ ଇଟ୍ ହିୟର୍। ଯଦି ଆପଣଙ୍କର 300 ପ୍ଲସ୍ ସବସ୍କ୍ରାଇବର୍ ହୋଇନଥିବେ ତ ଆପଣ ଏଲିଜିବୁଲ୍ ନୁହେଁ, ଯେହେତୁ ମୋର କ୍ରସ୍ କରିଯାଇଛି ତ ମୁଁ ଏଲିଜିବୁଲ୍। ତାପରେ ଆମେ କ୍ଲିକ୍ ହିୟର୍ ଯେଉଁ ଲେଖା ହେଇଛି ଏଠି ହିୟର୍ରେ କ୍ଲିକ୍ କରିବା। ତାପରେ ଆମ ସାମ୍ନାକୁ ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଇଛି, ଏଠି ଲେଖା ହେଇଛି ଗେଟ୍ ଏ କାଷ୍ଟମ୍ URL। ତ ଏଇଠି ଭିତରୁ ଆମକୁ 2ଟା ସେ ଅପ୍ସନ୍ ଦେଉଛି, ଆମକୁ ଯେଉଁଟା ବାଛିବାର ଚଏସ୍ ଅଛି ଆମେ ସେଇଟାକୁ ବାଛିବା। ତ ପ୍ରଥମେ ଆମେ ମନେ ରଖିବା ଯେ ଆମେ ଥରେ କାଷ୍ଟମ୍ URL ଗୋଟେ ଚ୍ୟାନେଲ୍ର ଥରେ ମାତ୍ର ନେଇପାରିବା। ତ ଥରେ ନେଲା ପରେ ଏହାକୁ ଆମେ ଆଉ ବଦଳେଇ ପାରିବା ପାଇଁ ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଆମକୁ ଭାବିଛନ୍ତି କରି ଚ୍ୟାନେଲ୍ କାଷ୍ଟମ୍ URL ବାଛିବାର ଅଛି। ମୁଁ ଉପରଟାକୁ ବାଛୁଛି ଟେକ୍ନିକାଲ୍ ନରେଶ। ମୁଁ ବାଛିଲା ପରେ ମୋର କାଷ୍ଟମ୍ URL ହୋଇଯିବ www.youtube.com/c/technicalnaresh। ତ ଚେଞ୍ଜ URL କ୍ଲିକ୍ କରିବା। ତାପରେ ସିଏ ପଚାରୁଛି କନଫର୍ମ ୟୋର୍ ଚଏସ୍, ଯଦି ଆପଣଙ୍କର ଏଇ କାଷ୍ଟମ୍ URL ପସନ୍ଦ ହେଉଛି ତ ଆପଣ କନଫର୍ମ କରନ୍ତୁ। ତ ଆମେ ତାପରେ କନଫର୍ମରେ କ୍ଲିକ୍ କରି ଏହାକୁ ସିଲେକ୍ଟ କରିନେବା। ମୁଁ ଟିକିଏ ଜୁମ୍ କରିକି ଦେଖାଇ ଦେଉଛି। କନଫର୍ମ URL, କନଫର୍ମ ଚଏସ୍। ତାପରେ ଦେଖନ୍ତୁ ଚଏସ୍ କଲା ପରେ ମୋର ପେଜ୍ ପୁଣି ଖୋଲିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ କାଷ୍ଟମର୍ ଏହା ଚେଞ୍ଜ କଲେ ତାହା ଆସିଲା କି ନାହିଁ। ଦେଖନ୍ତୁ ପୂର୍ବରୁ ଏହା କୋଡିଂ ଥିଲା youtube.com/1000 କୋଡିଂ ଥିଲା, ତ ବର୍ତ୍ତମାନ ଦେଖନ୍ତୁ www.youtube.com/c/technicalnaresh, ଯେଉଁଟାକି ଆମେ ବର୍ତ୍ତମାନ ୟୁଟ୍ୟୁବ୍ କାଷ୍ଟମର୍ ଏହା ଚେଞ୍ଜ କଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ଯଦି କିଛି ଡାଉଟ୍ ରହିଲା କମେଣ୍ଟରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି।
थैंक्स फॉर वाचिंग। बाय बाय।